ଜିମ୍ ଏଇଭଳି ଗୋଟେ ଫୁଟବଲ ପ୍ଲେୟର ନାଁ କହିବାକୁ ଯାଉଛି ଯାହାକୁ ଆପଣ ମଧ୍ୟ ଜାଣିଥିବେ। ହଁ ସାଙ୍ଗମାନେ, ସେ ତାଙ୍କ ନାଁ ହେଲା କ୍ରିଷ୍ଟିଆନୋ ରୋନାଲ୍ଡୋ। ସେ ନିଜର ପ୍ୟାସନ ଓ ହାର୍ଡୱାର୍କ ଫଳରେ ଏତେ ବଡ଼ ମୋକାମ ହାସଲ କରିଛନ୍ତି। କିଏ ବି ଜାଣିନଥିଲେ ଗୋଟେ ଗରିବ ମାଳିକକୁ ଏତେ ବଡ଼ ମୋକାମ ହାସଲ କରିନେବ ବୋଲି କିଏ ନିଜ ଉପରେ ବିଶ୍ୱାସ ବି କରିପାରୁନଥିଲେ। ମିନ୍ ସେ ନିଜର ପ୍ୟାସନ ବଳରେ ଏହା କରିପାରେ। ସେ ଯେତେବେଳେ ଛୋଟ ଥିଲେ ଛୋଟବେଳେ ସେ ବେଶୀ ସ୍କୁଲରେ ନୁହଁ, ବେଶୀ ନିଜ ପ୍ଲେ ଗ୍ରାଉଣ୍ଡରେ ଖେଳିବାକୁ ପାଉଥିଲେ ଓ ତାଙ୍କ ଏ ପ୍ୟାସନ ଫଳରେ ସେ ନିଜେ ଏତେ ଉପରୁ ଉଠିଯାଏ ସେ ମଧ୍ୟ ଜାଣିନଥିଲେ। ସେ ଯେତେବେଳେ ଛୋଟବେଳେ ଫୁଟବଲ ଖେଳୁଥିଲେ ସେ ବେଶୀ ତାଙ୍କ ତା ମା ତାଙ୍କ ଫୁଟବଲ ଖେଳିବା ନେଇଯାଉଥିଲେ ଓ ସେ ଫୁଟବଲ ଗୋଲ୍ କରିପାରୁନଥିଲେ, କାନ୍ଦି ପକାଉଥିଲେ। ସେଇପାଇଁ ତାଙ୍କ ମା ତାଙ୍କୁ କ୍ରାଏ ବେବି ମଧ୍ୟ କହୁଥିଲେ ଓ ସେ ତାଙ୍କ ଫୁଟବଲ ଏତେ ପ୍ରେମ ଥିଲା ଯେ ସେ ଦିନ ରାତି ଫୁଟବଲ ହିଁ ଖେଳୁଥିଲେ। ଓ ଦିନେ ଫୁଟବଲ ଖେଳିବା ସମୟରେ ତାଙ୍କ ପାର୍ସିଲୋନା କ୍ଲବର ମେମ୍ବର ଆସିଥିଲେ ଓ ତାଙ୍କ ଖେଳ ଦେଖି ସେ ଏତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ତାଙ୍କୁ $5 million ଆଗ୍ରିମେଣ୍ଟ ସାଇନ୍ କରିଦେଲେ ତାଙ୍କ ଟିମ୍ରେ ଖେଳିବା ପାଇଁ। ଓ ସେଇଠୁ ତାଙ୍କ ସକ୍ସେସ ଜର୍ଣ୍ଣି ଷ୍ଟାର୍ଟ ହେଲା। ସିଏ କେବେ ଆଉ ପଛ ମୋଡ଼ିକି ଦେଖିନଥିଲେ। ସିଏ ନିଜ ଖେଳିବା ପାଇଁ ନିଜ ସହର ଛାଡ଼ି ଆଉ ଗୋଟେ ସହରକୁ ଯାଇଥିଲେ। ତାଙ୍କ ଖେଳିବା ପରେ ଏତେ ଇଏ ଥିଲେ, ଲୋକ ତାଙ୍କ ଖେଳ ଦେଖି ଅଚମ୍ବିତ ହୋଇଯାଉଥିଲେ ଆଉ ଖୁସି ବି ହେଉଥିଲେ। ଓ ଦିନେ ତାଙ୍କ ଖେଳିବା ସମୟରେ ରୋନାଲ୍ଡୋ ଜାଣିବାକୁ ପାଇଲେ ଯେ ତାଙ୍କ ହୃଦୟରେ ବହୁତ ବଡ଼ ଆଘାତ ହୋଇଛି ଓ ତାଙ୍କ ହୃଦୟରେ ବହୁତ ବଡ଼ ଛେଦ ହୋଇଯାଇଛି। ଓ ସେ ତାଙ୍କୁ ଡାକ୍ତର ଖେଳିବାକୁ ମନା କଲେ ଓ ସେ କହିଲେ ମୁଁ ଯଦି ଫୁଟବଲ ଖେଳି ଛାଡ଼ିଯିବି ତାହେଲେ ମୁଁ ମରିଯିବି। ସେଥିପାଇଁ ସେ ଅପରେସନ୍ କରାଇଥିଲେ। ଅପରେସନ୍ ରିକଭରି ହେବା ପରେ ସେ ଫେରେ ଖେଳିବାକୁ ପଳାଇଯାଇଥିଲେ ଓ କିଛି ସମୟ ପରେ ଫେରେ ତାଙ୍କ ବାପାଙ୍କ ମଦ ପିଇବା ପରେ ମରିବା ଫଳରେ ତାଙ୍କ ଘରର ହାଲତ ଖରାପ ହୋଇଥିଲା, ଯାହାଫଳରେ ତାଙ୍କ ମାଆଙ୍କୁ ପର ଘରେ କାମ କରି ନିଜ ପେଟ ପୋଷିବାକୁ ପଡ଼ୁଥିଲା ଓ ତାଙ୍କ ପୁଅଙ୍କ ପେଟ ପୋଷିବାକୁ ପଡ଼ୁଥିଲା। ତେବେ ବି କ୍ରିଷ୍ଟିଆନୋ ରୋନାଲ୍ଡୋ ଏସବୁ କଥା ଦେଖି ନିଜ ପ୍ୟାସନକୁ ଫଲୋ କରିଥିଲେ ଓ ହାର୍ଡୱାର୍କ କରିଥିଲେ, ଯାହାଫଳରେ ସିଏ ଆଜି ଏତେ ଉପରେ ଉଠିଥିଲେ। ତାଙ୍କ ଭଳିଆ ଯଦି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ଆପଣ ନିଜ ପ୍ୟାସନକୁ ଫଲୋ କରିବା ପଡ଼ିବ। ଓ ତାଙ୍କୁ ଏତେ ଜଣ ଆଜି ପୃଥିବୀରେ ବଡ଼ ବଡ଼ ଫୁଟବଲ ପ୍ଲେୟର ତାଙ୍କ ସାମ୍ନାରେ କିଛି ନୁହନ୍ତି। ସେ ନିଜର ଏତେ ବିଶ୍ୱ ପ୍ରସିଦ୍ଧ ଫୁଟବଲ ପ୍ଲେୟର ହେବା ଫଳରେ ତାଙ୍କର ଷ୍ଟ୍ରଗଲ ବହୁତ କରିଛନ୍ତି ନିଜ ପଛରେ। ଓ ସେଥିପାଇଁ କହୁଛି ଆପଣ ଯଦି ବଡ଼ ସ୍ୱପ୍ନ ଦେଖିବାର ଇଚ୍ଛା ହେଉଛି ତ କିଛି ନୁହଁ, ବଡ଼ ସ୍ୱପ୍ନ ଦେଖିବା ଯେତେ ବଡ଼ ଆପଣ ସ୍ୱପ୍ନ ସେତେ ବଡ଼ ଆପଣ କଷ୍ଟ କରନ୍ତୁ ତେବେ ଆପଣ ସଫଳ। ଏଇ କଥା କରିକି ଦେଖେଇଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ଆପଣ ବି ଯାଉଛନ୍ତି ଯେ ଆପଣ ଖାଲି ବଡ଼ ସ୍ୱପ୍ନ ଦେଖିବେ ତାହେଲେ କିଛି ନୁହଁ, ବଡ଼ ସ୍ୱପ୍ନ ଦେଖିଲେ ଆପଣ ସ୍ୱପ୍ନ ପୁରା ହୋଇଯିବ। ବଡ଼ ସ୍ୱପ୍ନ ପୁରା କରିବା ପାଇଁ ସେତିକି ମେହନତ କରିବାକୁ ପଡ଼ିବ। ତାଙ୍କର ସେଇ ଫୁଟବଲ ପ୍ରତି ପ୍ୟାସନ ଫଳରେ ସିଏ ଆଜି ଏତେ ବଡ଼ ବଡ଼ ବ୍ରାଣ୍ଡକୁ ଚଳାଉଛନ୍ତି। KFC ତାଙ୍କ ଭଳି ସେଭଳିଆ ଗୋଟେ ବ୍ରାଣ୍ଡ ଯାହାକୁ ସିଏ ଚଳାଉଛନ୍ତି। ତାଙ୍କର ସେଥିରେ ବହୁତ ପଇସା ପାଏ। କହନ୍ତିନି କି ପକ୍ଷୀମାନଙ୍କୁ ଉଡ଼ିବା ପାଇଁ କୁହାଯାଏନି, ପକ୍ଷୀମାନେ ଆପେ ଆପେ ଉଡ଼ିଯାଆନ୍ତି। କ୍ରିଷ୍ଟିଆନୋ ସେଇଭଳିଆ ଗୋଟେ ପକ୍ଷୀ ଯାହାକୁ କୁହାଯାଇନଥିଲା ଖେଳ, ସେ ନିଜ ପ୍ୟାସନ ଫଳରେ ଏତେ ଉପରକୁ ଉଠିଯାଇଥିଲେ ଓ ସେଇପାଇଁ ତାଙ୍କ ହୃଦୟରେ ଏତେ ନିଆଁ ଥିଲା ଯେ ନିଜ ପ୍ୟାସନ ପ୍ରତି ସେ ସବୁବେଳେ ନିଜ ଖେଳରେ ଏତେ ମଗ୍ନ ହୋଇଯାଇଥିଲେ କିଛି ଲୋକମାନଙ୍କୁ ଦେଖିପାରୁନଥିଲେ। ସେଇପାଇଁ ତାଙ୍କ ଖେଳ ଫଳରେ ତାଙ୍କ ପାଖରେ ଆଜି ଏତେ ଧନ ଦୌଲତ ଅଛି। ସେ ବଡ଼ ବଡ଼ ଘର ରହୁଛନ୍ତି, ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, ଲୋକମାନେ ସେତିକି ଜାଣିଛନ୍ତି। ମାନେ ତାଙ୍କ ପଛରେ କେତେ ସ୍ଟ୍ରେସ୍ ଷ୍ଟ୍ରଗଲ୍ କରି ଉପରେ ଉଠିଛନ୍ତି ସେ ଲୋକମାନେ ସେତିକି ଜାଣିନାହାନ୍ତି। ଆପଣ ବି କଷ୍ଟ କରନ୍ତୁ ଓ ଦିନେ ଦିନ ସଫଳ ହେବେ। ସେଇଆ ମାନି ଚାଲନ୍ତୁ କି ଏବେ ମୋତେ ଶିଖିବା ପାଇଁ ବହୁତ ଜିନିଷ ବାକି ଅଛି, ଏହା ମାନି ଚାଲନ୍ତୁ ମୁଁ ହାରିଗନି। ଦିନେ ଦିନ ଆପଣ ସଫଳ ହେବେ ଓ କ୍ରିଷ୍ଟିଆନୋ ରୋନାଲ୍ଡୋ ଭଳିଆ ହେବେ। କ୍ରିଷ୍ଟିଆନୋ ରୋନାଲ୍ଡୋ ଆଜି ଏତେ ବଡ଼ ସଫଳ ହୋଇପାରିଛନ୍ତି ନିଜର ପ୍ୟାସନ୍ ଫଳ ଓ ନିଜ ହାର୍ଡୱାର୍କ ଫଳରେ। ଓ ତାଙ୍କୁ 5ଟା ବଲେଣ୍ଡିଅର ଆୱାର୍ଡ ମିଳିଛି, ଯିଏ ଫୁଟବଲର ସବୁଠୁ ବେଷ୍ଟ ବଡ଼ ଆୱାର୍ଡ ଫୁଟବଲର। ମେସିଙ୍କ ପରେ ସିଏ 5ଟା ବେଲେଣ୍ଡିଅର ପାଇବା ଗୋଟେ ଫୁଟବଲ ମାତ୍ର ପ୍ଲେୟର। ତାଙ୍କ ପରେ ଆଜି ଏତେ ବଡ଼ ବଡ଼ ଘର ଏତେ ବଡ଼ ବଡ଼ ଗାଡ଼ି ଥାଇ ସେ କେବେ ହେଲେ ଏତେ ଲୋଭ କରନ୍ତିନି ଓ ସବୁବେଳେ ଦାନ କରି ରହନ୍ତି ଓ ସିଏ ସବୁବେଳେ ରକ୍ତ ବି ଦିଅନ୍ତି, କାହିଁକି ସେ ରେଗୁଲାର ବ୍ଲଡ଼ ଡୋନର କରନ୍ତି ଲୋକମାନଙ୍କୁ। ଆପଣ ବି ଯଦି ଏତେ ବଡ଼ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ତ ମେହନତ କରନ୍ତୁ, ଦିନେ ଦିନ ଆପଣ ସଫଳ।